ଥରେ କୌଣସି କାରଣରୁ ତାଙ୍କ ଭିତରେ ଭୀଷଣ ଲଢ଼େଇ ଲାଗିଲା। ଯେମିତି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ପଶୁପକ୍ଷୀଙ୍କ କଳି ଉଗ୍ର ରୂପ ଧାରଣ କଲା। ଯୁଦ୍ଧ ଲାଗି ଉଭୟ ଦଳ ନିଜ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିଥାନ୍ତି। ଏବେ ପଶୁମାନେ ଯେ ବାଦୁଡ଼ି ପାଖରେ ପହଞ୍ଚିଗଲେ, ସେମାନେ ବାଦୁଡ଼ିକୁ କହିଲେ, ତୁ ତ ମୂଷା ଭଳି ଚେହେରା ଧରିଛୁ, ତେଣୁ ତୋତେ ପଶୁକୁଳରେ କେମିତି ଗଣିବା ପାଇଁ କିଛି ଅସୁବିଧା ନାହିଁ। ସୁତରାଂ ତୋତେ ଆମ ସାଥିରେ ମିଶି ଲଢ଼ିବାକୁ ହେବ। ବାଦୁଡ଼ି ଥିଲା ଅତ୍ୟନ୍ତ ସ୍ୱାର୍ଥପର। ସେ ମନରେ ଭାବୁଥିଲା, ମୁଁ କାହିଁକି କାଦୁଅରେ ପଶି ଗୋଡ଼ ଧୋଇବି। ସୁତରାଂ ସେ ଯୁଦ୍ଧରେ ଯୋଗ ନ ଦେବା ଲାଗି ନାସ୍ତିବାଣୀ ଶୁଣେଇ କହିଲା, ତୁମେମାନେ ସତରେ ବଡ଼ ବୋକା ନୁହଁ କି? ମୁଁ କିଭଳି ପଶୁ ହେଲି ବୋଲି କହୁଛ? ଆଚ୍ଛା, ମୋତେ ଗୋଟେ ପଶୁ ଦେଖାଇ ଦିଅ ଯିଏ ଆକାଶରେ ଉଡ଼ିପାରେ। ଆରେ ମୁଁ ମୂଷା ଭଳି ଚେହେରା ଧରି ପକ୍ଷୀଟିଏ, ତେଣୁ ତୁମମାନଙ୍କ ଭଳି ମୂର୍ଖଙ୍କ କଥାରେ ପଡ଼ି ଯୁଦ୍ଧ କରିବି କାହିଁକି? ଏଣୁ ପଶୁମାନେ ସେଠାରୁ ଏହା ଶୁଣି ଚାଲି ଆସିଲେ। ବାଦୁଡ଼ି ମନେ ମନେ ଭାବିଲା, ଯାହା ହେଉ ବଡ଼ ଝାମଲାଟିଏ ଗଲା। ତାପରେ ପକ୍ଷୀ ଦଳ ଯାଇ ବାଦୁଡ଼ି ପାଖରେ ପହଞ୍ଚିଲେ। ସେମାନେ ଅନୁରୋଧ କରି କହିଲେ, ତୁମେ ଯେହେତୁ ପକ୍ଷୀଙ୍କ ଭଳି ଉଡ଼ି ପାରୁଛ, ତେଣୁ ମୋ ସାଥିରେ ରହି ଯୁଦ୍ଧ କରିବ। ଏଥର ବାଦୁଡ଼ି ନିଜକୁ ନିରପେକ୍ଷ ପ୍ରମାଣିତ କରିବା ପାଇଁ କହିଲା, ମୁଁ ପକ୍ଷୀ ନୁହେଁ, ପଶୁ। ମୋ ମୁହଁକୁ ଦେଖ। ଏହିଭଳି ମୁହଁ କେଉଁ ପକ୍ଷୀର ଦେଖିଛ? ସୁତରାଂ ମୁଁ ପକ୍ଷୀ ହେଲି କିପରି? ମୁଁ ପରା ଆକାଶରେ ଉଡ଼ି ପାରୁଥିବା ପଶୁଟିଏ, ତେଣୁ ତୁମର ପକ୍ଷଭୁକ୍ତ ହେବେ କିପରି? ଏକଥା ଶୁଣି ପକ୍ଷୀମାନେ ବି ସେଠାରୁ ଚାଲିଗଲେ। ବିଚରା ବାଦୁଡ଼ି ଖୁସି ହୋଇ ମନେ ମନେ ଭାବିଲା, ଯାହା ହେଉ ସବୁ ଝାମେଲା ତୁଟିଗଲା। ଏଥର ପଶୁପକ୍ଷୀମାନେ ବାଡ଼ିଆ ପିଟା ହୋଇ ମରନ୍ତୁ ପଛେ, ମୋର କି ଲୋଡ଼ା। ହେଲେ ସବୁଦିନ ସମାନ ଯାଇନି। ପଶୁପକ୍ଷୀଙ୍କ ଭିତରେ ଯୁଦ୍ଧ ହେଲା ସିନା, ଯୁଦ୍ଧର ଭୟାବହତା ଓ କ୍ଷୟକ୍ଷତି ଦେଖି କେତେ ଜାଣିବା ଶୁଣିବା ପଶୁପକ୍ଷୀ ପରସ୍ପର ମିଶି ଚଳିବା ପାଇଁ ଠିକ୍ କଲେ। ଶେଷରେ ସେଇଆ ହେଲା। ସଭାରେ ବୁଝାମଣା ସ୍ୱାକ୍ଷରିତ ହେଲା, ଏଣିକି ଆଉ ଯୁଦ୍ଧ କରିବା ନାହିଁ, ସମସ୍ତେ ମିଳିମିଶି ଚଳିବେ। ଏଥର ବାଦୁଡ଼ିକୁ କେହି ପଚାରିଲେ ନାହିଁ କି ସେ କେଉଁ କୁଳର ହେଲା ନାହିଁ, ନା ପଶୁ ନା ପକ୍ଷୀ। ଅବସ୍ଥା ଏପରି ହେଲା ଯେ ବିପଦ ଆପଦରେ ତାକୁ କେହି ଆହା ପଦେ ବି କଲେ ନାହିଁ। ଏଣିକି ବାଦୁଡ଼ି ତାର କର୍ମକୁ ଆଦରି ଲଜ୍ଜାରେ ମୁହଁ ଲୁଚାଇ ଅନ୍ଧାରୁଆ ଭଙ୍ଗା ଘରେ ବା ତୋଠମଲରେ ଏକୁଟିଆ ଝୁଲି ରହିଲା। ଏହି ଗଳ୍ପରୁ ଆମେ ଏହା ଶିକ୍ଷା ମିଳିଲା ଯେ ଦେଶ କି ଜାତି ଭିତରେ କୌଣସି କାରଣରୁ ଯୁଦ୍ଧ ଲାଗିଲେ ନିଜ ପକ୍ଷ ନେଇ ଆପଣ ଦେଶ ବା ଜାତିର ସମ୍ମାନ ରକ୍ଷା ପାଇଁ ଲଢ଼ିବାକୁ ହେବ। ଆଉ ଯିଏ ସ୍ୱାର୍ଥପର ସାଜି ନିଜର ଫାଇଦା ହାସଲ ପାଇଁ ଚେଷ୍ଟା କରିବ, ସେ ବାଦୁଡ଼ି ଭଳି ହିଁ ଅବସ୍ଥା ଭୋଗିବ। ଏଥିପାଇଁ ଆମେ ଜାଣିବା ଯେ ସ୍ୱାର୍ଥପର କେବେ ହୁଅ ନାହିଁ।